କାମରେ ଆସୁନି ବାଲେଶ୍ୱର ସରକାରୀ ବସ୍ ଷ୍ଟାଣ୍ଡ, ଖର୍ଚ୍ଚ ହୋଇଛି 10 କୋଟି ଟଙ୍କା। ହେଲେ ଯାତ୍ରୀଙ୍କ ପାଇଁ ନାହିଁ ସର୍ବନିମ୍ନ ସୁବିଧା, ବସ୍ ପରିଚାଳନା ନେଇ ବିଧିବଦ୍ଧ ବ୍ୟବସ୍ଥା ନାହିଁ। ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନି ନୂଆ ବସ୍ ଷ୍ଟାଣ୍ଡ। ଏ ହେଉଛି ବାଲେଶ୍ୱର ବସ୍ ଷ୍ଟାଣ୍ଡର ଦୃଶ୍ୟ। କେତେ ଶୋଚନୀୟ ଅବସ୍ଥା, ଯୁଆଡ଼େ ଚାହିଁବେ ସିଆଡ଼େ କୁଢ଼କୁଢ଼ ହଳିଆ, ନା କେହି ସଫେଇ କରୁଛନ୍ତି ନା ଏଠି ଯାତ୍ରୀଙ୍କ ସମସ୍ୟା ପ୍ରତି କେହି ଗୁରୁତ୍ୱ ଦେଉଛନ୍ତି। ଏପରିକି ବସ୍ ଷ୍ଟାଣ୍ଡରେ ଶୌଚାଳୟଟିଏ ବି ନାହିଁ। ବସ୍ ଷ୍ଟାଣ୍ଡରୁ ପ୍ରତିଦିନ ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ନୀଳଗିରି, ଉଦଳା, ରାଇରଙ୍ଗପୁର ସମେତ ବାରିପଦା, ଭୁବନେଶ୍ୱର, ରାଉରକେଲା, ବଲାଙ୍ଗୀର, ଗଞ୍ଜାମ, କଲିକତାକୁ ନିୟମିତ ବସ୍ ଚଳାଚଳ କରିଥାଏ। ହଜାର ହଜାର ଯାତ୍ରୀ ବସ୍ ଷ୍ଟାଣ୍ଡ ଉପରେ ନିର୍ଭରଶୀଳ। ଭଲ କରି ଦେଖନ୍ତୁ ଏହି ବସ୍ ଷ୍ଟାଣ୍ଡର ପରିବେଶ। ଅବସ୍ଥା ମଧ୍ୟରେ ବସ୍ ଷ୍ଟାଣ୍ଡରେ ଯାତ୍ରୀ ସେବା ଚାଲୁଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ପାରିପାର୍ଶ୍ୱ ସ୍ଥିତି ତ ଭଲ ନାହିଁ, ବହୁତ ବିଜି ଜବର, କିଛି ବି ରେଷ୍ଟ ପାଇଁ ଗୋଟେ ବିଶ୍ରାମଗାର ବି ନାହିଁ, କିଛି ବି ଧର ଏପଟେ ସୁବିଧା ହିଁ ନାହିଁ, କିଛି ବି ନାହିଁ, ଟଏଲେଟ୍ ନାହିଁ। ବିଶେଷ କରି ଝିଅମାନେ ପିଲାଙ୍କ ପାଇଁ ବହୁତ ପ୍ରୋବ୍ଲେମ ଏପଟେ, ବହୁତ ଅପରିଚୁନା ନିଟ୍ ଆଣ୍ଡ କ୍ଲିନ୍ ନୁହେଁ। ମ୍ୟୁନିସିପାଲିଟି ଲୋକ ତ ଠିକ୍ ନାହାନ୍ତି ଏପଟେ ବାଲେଶ୍ୱର, ବାଲେଶ୍ୱର ଗୋଟେ ଜିଲ୍ଲା ହେଲା ବଟ୍ କିଛି ବି ନିଟ୍ ଆଣ୍ଡ କ୍ଲିନ୍ କିଛି ବି ନାହିଁ। ବସ୍ ଷ୍ଟାଣ୍ଡ ତ ମୁଁ ତ ଆସୁ ଡେଲି ଯିବା ଆସିବା କରୁଛି, କେଉଁ ଦିନ ବି ପରିଷ୍କାର, ମୋର ବେଶୀ ଆହୁରି ଅପରିଷ୍କାର ଚାଲିଛି। ବସ୍ ଷ୍ଟାଣ୍ଡ ତ ଭାଇ ପୁରା କଚଡ଼ା ହିଁ କଚଡ଼ା, ବସ୍ ଷ୍ଟାଣ୍ଡ ତ ସଫା ସୁତୁରା ନାହିଁ, ଗୋଟେ ରେଷ୍ଟ ହାଉସ୍ରେ ରେଷ୍ଟ ନେବା ପାଇଁ ବସିବା ପାଇଁ ନାହିଁ, ସବୁ ଲୋକ ତଳେ ବସିଛନ୍ତି, ତ ଗାଡ଼ି ଚାରିଗଡ଼ିଆ ସବୁ ଲୋକ ଏକ କରୁଛନ୍ତି, ଗୋଟେ ଶୌଚାଳୟ ନାହିଁ, ରାସ୍ତାରେ ତ ଆଣ୍ଠିଏ ନେଖା ପାଣି ଛିଡ଼ା ହେଇଛି। ବସ୍ ଷ୍ଟାଣ୍ଡ ଇଏ କ'ଣ ବସ୍ ଷ୍ଟାଣ୍ଡ ଇଏ ଇଏ ତ ସେ କବାଡ଼ିଆ ଖାନାର ଲାଗୁଛି, ବସ୍ ଷ୍ଟାଣ୍ଡ ଲାଗୁଛି। ବସ୍ ଷ୍ଟାଣ୍ଡରୁ ଜିଲ୍ଲାକୁ ଜିଲ୍ଲା, ବିଭିନ୍ନ ବ୍ଲକରୁ ସଦର ମହକୁମା ଓ ପଡ଼ୋଶୀ ରାଜ୍ୟକୁ 200ରୁ ଅଧିକ ବସ୍ ଯାତାୟତ କରୁଛି। 2800 ବର୍ଗମିଟରରେ ନିର୍ମିତ ଏହି ବସ୍ ଷ୍ଟାଣ୍ଡରେ ଗୋଟିଏ ବସ୍ ଟର୍ମିନାଲ ବିଲ୍ଡିଂ, ବସ୍ ୱେ, ଶୌଚାଳୟ, ଯାତାୟାତ ପାଇଁ ବାମ ପଟେ ରାସ୍ତା ଓ ଗୋଟିଏ ମୁଖ୍ୟ ଫାଟକ ରହିଛି। 2023 ଜୁନ୍ 15 ତାରିଖରେ ନିର୍ମାଣ କାମ ଶେଷ ହୋଇ ସେହି ବର୍ଷ ଅଗଷ୍ଟ 21 ତାରିଖରେ ବାଲେଶ୍ୱର ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରାଯାଇଛି। କିନ୍ତୁ ବର୍ଷେ ବିତି ଯାଇଥିଲେ ମଧ୍ୟ ବସ୍ ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇପାରୁନି। ଆମେ ଏଇଥର କାଉନସିଲ୍ ମିଟିଂ ଆମର ଆଉ 8-10 ଦିନ 15 ଦିନ ଭିତରେ ହେବାକୁ ଯାଉଛି, ସେଇଥିରେ ଆମେ ଏଜେଣ୍ଡା ରଖିଛୁ, ତା ଭିତରେ ଡିସ୍କସନ୍ ମଧ୍ୟ କରାଯିବ, ଆଉ ତା'ର ଅଫସେଟ୍ ପ୍ରାଇସ୍ କେତେ ହେବ, ଆଉ ଆମେ ସେଇଟାକୁ ଟେଣ୍ଡରକୁ ପ୍ରସେସ୍ର ଯିବା, ଟେଣ୍ଡର ଯିଏ ନେଲେ ଆମର ତା'ପରେ କିଛି ଅସୁବିଧା ରହିବନି, ଆଉ ତାକୁ ଆମେ ଦେଖିବା ଅତି ଶୀଘ୍ର ଯେମିତି ଲୋକ ନେଇକି ତାକୁ ବ୍ୟବହାର କରିପାରିବେ। ଟେଣ୍ଡର ପ୍ରସେସ୍ର ଯିଏ ନେବ ସେଗୁଡ଼ାକୁ ସେ ଲକ୍ଷ୍ୟ ରଖିବ, ଆଉ ମେଣ୍ଟେନାନ୍ସ ଦାୟିତ୍ୱ ରଖିବ, ସଫାସୁଫି ସବୁ ତା ଦାୟିତ୍ୱ ରହିବ। କଥାରେ ଅଛି ସରକାର କାମିଆ ମେଣ୍ଟା, ପରିଚାଳନାଗତ ତ୍ରୁଟି ଯୋଗୁଁ 10 କୋଟି ଟଙ୍କାର ପ୍ରକଳ୍ପ ଯାତ୍ରୀଙ୍କୁ ସୁବିଧା ଯୋଗାଇ ଦେବାରେ ବିଫଳ ହୋଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନ ରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ ଅର୍ଗସ୍ ଟିଭି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।